ନମସ୍କାର। ଆମ ଓଡ଼ିଆରେ ଗୋଟିଏ ଲୋକ କଥା ଅଛି, ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଓଡ଼ିଶା ମୋ ଓଡ଼ିଶା। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ। ସାରା ବିଶ୍ୱ ଆଜି ପାଳନ କରୁଛି ବିଶ୍ୱ ପଖାଳ ଦିବସ। ପଖାଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି ପ୍ରତିଟି ଓଡ଼ିଆଙ୍କର ଆବେଗ। ସାରାମାମା ସ୍ମାଇଲ୍ ଟିଭିର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଭାରି ସୁଆଦିଆ ପଖାଳ କଂସା। କଂସାରେ କଂସାଏ ପଖାଳ, ତା ସାଙ୍ଗକୁ ଆଳୁ ଭର୍ତ୍ତା, ନହେଲେ ଆମ୍ବୁଲ ଝୋଳ, ବଡ଼ି ଚୁରା, ସଜନା ଶାଗ ଭଜା, ଶୁଖୁଆ ପୋଡ଼ା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ମଟନ କିମ୍ବା ଚିକେନ କଷା, କୋଶିଳା ଶାଗ ଭଜା, ନହେଲେ କଖାରୁ ଫୁଲ ପିଠଉ ହେଲେ ପଖାଳ ଖାଇବାର ଇଚ୍ଛା ଆହୁରି ବଢ଼ିଯାଏ। ସକାଳ ହେଉ କି ଖରାବେଳ, ପଖାଳ ଖାଇବା ଓଡ଼ିଆ ଘରର ଏକ ନିତିଦିନିଆ ଅଭ୍ୟାସ ଅଟେ। ଏମିତି ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ ଦିନକୁ ଅତି କମ୍ରେ ଥରେ ଯେମିତି ହେଲେ ପଖାଳ ଖାଆନ୍ତି। ତେବେ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯିବା ଦିନରୁ ଏହା ସମସ୍ତ ଲୋକଙ୍କୁ ମଧ୍ୟ ପଖାଳ ଖାଇବାର ସୁଯୋଗ ଦେଇଛି। ଓଡ଼ିଶାର ଉତ୍ତପ୍ତ ଜଳବାୟୁ କାରଣରୁ କେଉଁ ଆବାହମାନ କାଳରୁ ପଖାଳ ଖାଇବା ଅଭ୍ୟାସରେ ପରିଣତ ହୋଇସାରିଛି। ପଖାଳକୁ କେହି କେହି ଗରିବଙ୍କ ଖାଦ୍ୟର ପରିଚୟ ଦେଉଥିବା ବେଳେ ଏବେ ଏହା ରେଷ୍ଟୁରାଣ୍ଟ ଏବଂ ଷ୍ଟାର ହୋଟେଲରେ ମଧ୍ୟ ମୁଖ୍ୟ ମେନୁରେ ସାମିଲ କରାଗଲାଣି। କେବଳ ଓଡ଼ିଶାର ଲୋକ ନୁହନ୍ତି, ବାହାର ଆସୁଥିବା ଅତିଥି ବି ପଖାଳର ମଜା ନେବାକୁ ଭୁଲୁ ନାହାନ୍ତି। ଧନୀ ହେଉ କିମ୍ବା ଗରିବ, ନେତା ହୁଅନ୍ତୁ କିମ୍ବା ଅଭିନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମସ୍ତେ ପଖାଳ ଦିବସକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ପୂର୍ବରୁ କେବଳ ଭାତରେ ପାଣି ପୁରାଇ ରାତିକ ରହିବା ପରେ ଏହାକୁ ଖିଆଯାଉଥିଲା। ଏବେ କିନ୍ତୁ ବିଭିନ୍ନ ପ୍ରକାରର ପଖାଳ ପ୍ରସ୍ତୁତ କରାଯାଉଛି। ଦହି ପଖାଳଠାରୁ ଆରମ୍ଭ କରି ପୋଦିନା ପଖାଳ ଆମ ହାଣ୍ଡିଶାଳରେ ପ୍ରସ୍ତୁତ ହେଉଛି। ପୂର୍ବ କାଳରେ ପଖାଳ ଖାଇବା ଲାଗି ନିର୍ଦ୍ଦିଷ୍ଟ ଏକ ବାସନର ମଧ୍ୟ ବ୍ୟବହାର କରାଯାଉଥିଲା। କୁହାଯାଉଥିଲା ସେଥିରେ ପଖାଳ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଆମ ଓଡ଼ିଶାରେ ବହୁତ ପ୍ରଚଳିତ ଅଟେ କଂସା ବେଲା। କଂସକମ୍ ବଳ ବର୍ଦ୍ଧକମ୍। ଭୋଜନ ପାଇଁ କଂସାରେ ତିଆରି ପାତ୍ର ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ ବୋଲି କିଛି ଡାକ୍ତରମାନେ ମଧ୍ୟ ମତାମତ ଦେଇଥାନ୍ତି। କଂସା ଧାତୁ ଆମର ବଳ ବୃଦ୍ଧି କରାଏ। ଐତିହ୍ୟ ଗବେଷକ ସୁଦର୍ଶନ ସାହୁ କହିଛନ୍ତି, ପୂର୍ବରୁ କଂସାରେ ପଖାଳ ଖାଉଥିଲେ। ଏହା ଶରୀରରେ କ୍ୟାନ୍ସର କୋଷିକାକୁ ରୋକିବାରେ ସହାୟକ ହୋଇଥାଏ। ଆଲର୍ଜି ମଧ୍ୟ ଭଲ ହୋଇଥାଏ। ଚର୍ମକୁ ଚିକଣ ରଖିଥାଏ। ଶରୀରର ଜଳୀୟ ଅଂଶ ଦୂର କରିବା ସହିତ ଭଲ ନିଦ୍ରା ମଧ୍ୟ ହୁଏ। ଦକ୍ଷିଣ ଓଡ଼ିଶା, ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ପଖାଳ ପିତ୍ତଳ ବେଲାରେ ଖିଆଯାଏ। ଓଡ଼ିଶାରେ ବିଭିନ୍ନ ପ୍ରକାରର ବେଲା ବ୍ୟବହାର କରାଯାଉଥିଲା। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ପଖାଳ ରହିଛି, ଯେମିତିକି ଦହି ପଖାଳ, ଚିପୁଡ଼ା ପଖାଳ, ଅଭଡ଼ା ପଖାଳ, ସପୁରୀ ପଖାଳ, ଛୁଙ୍କ ବା ମସଲା ଦିଆ ପଖାଳ, ପୋଦିନା ପଖାଳ, ଅଦା ପଖାଳ, ସଜ ପଖାଳ, ଜିରା ପଖାଳ, ମିଠା ବା ସୁବାସିତ ପଖାଳ, ଘିଅ ପଖାଳ, ମଲ୍ଲିଫୁଲିଆ ପଖାଳ, ବୈକୁଣ୍ଠ ତୋରାଣୀ, ତୁଳସୀ ପଖାଳର ଆଦର ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। 4.5 କୋଟି ଓଡ଼ିଆଙ୍କ ପ୍ରଥମ ପସନ୍ଦ ହେଉଛି ପଖାଳ ଭାତ। ଖରାଦିନ ଆସିବା ମାତ୍ରେ ଘରେ ଘରେ ପଖାଳ ଖାଇବା ସୁନିଶ୍ଚିତ ଅଟେ। ଦହି ପଖାଳ ସାଙ୍ଗକୁ ଭଜା ଖାଇବାକୁ ବହୁତ ମଜା ଲାଗେ। ପ୍ରକୃତରେ ପଖାଳର ସୁଆଦ ବହୁତ ନିଆରା ଅଟେ। ଏଣୁ ସକାଳ, ଖରାବେଳ ହେଉ କି ରାତି, ପିଲାଠାରୁ ବୁଢ଼ା ସମସ୍ତେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଧନୀଠୁ ଗରିବ, ଚାଳିଆରୁ ତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ରହିଛି ପଖାଳର ଚାହିଦା। ବିଶେଷ କରି ଖରାଦିନରେ ଦହି ପଖାଳ କଂସା ସାଙ୍ଗକୁ ଶୁଖୁଆ ଭଜା ହେଉଛି ଆଳୁ ଚକଟା ଓ ଶାଗ ଭଜା ହେଇଗଲେ ସ୍ୱାଦଟି ଆହୁରି ବଢ଼ିଯାଏ। ପେଟେ ଖାଇସାରି ତୋରାଣି ପିଇଦେଲା ପରେ ପାଟିରୁ ଆପେ ଆପେ ବାହାରି ପଡ଼େ ଓଃ, ପେଟ ସାଙ୍ଗକୁ ଆତ୍ମା ମଧ୍ୟ ପୁରା ଶାନ୍ତି ହୋଇଯାଏ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପଖାଳ ଏବେ ୱାଟର ରାଇସ୍ରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ସିଏ ଧନୀ ଲୋକ ହୁଅନ୍ତୁ କିମ୍ବା ଗରିବ, ସବୁ ବର୍ଗର ଲୋକମାନେ ପଖାଳ ଖାଇବାକୁ ବହୁତ ପସନ୍ଦ କରନ୍ତି। ସଜ ପଖାଳ ହେଉ କିମ୍ବା ବାସି ପଖାଳ, ପେଟରେ ପଡ଼ିବା ମାତ୍ରେ ଦେହ ମୁଣ୍ଡ ପୁରା ଥଣ୍ଡା ହୋଇଯାଏ। ତେବେ ପଖାଳ ସାଙ୍ଗକୁ ଲୋକମାନେ ଆମିଷରେ ଶୁଖୁଆ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ମାଛ ଛେଚା ମଧ୍ୟ ଖାଇଥାନ୍ତି। ଅନ୍ୟପକ୍ଷରେ ନିରାମିଷ ଲୋକେ ପଖାଳ ସାଙ୍ଗରେ ଆଳୁ ଚକଟା, ଭେଣ୍ଡି ଭଜା, ଶାଗ ଭଜା, ବଡ଼ିଚୁରା, ବିଲାତି ଖଟା, ଚିପ୍ସ, ବାଇଗଣ ପୋଡ଼ା ଆଦି ଅନେକ ପ୍ରକାରର ଆଇଟମ୍ ଖାଇଥାନ୍ତି। ତେବେ ଏହି ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ବାକି ଖରାଦିନ ପାଇଁ କଟକ ସହରରେ ବାଦାମବାଡ଼ି, ମହତାବ ରୋଡ୍, ବକ୍ସି ବଜାର, ଖାନନଗର, କଲେଜ ଛକ, ମହାନଦୀ ବିହାର, ସିଡିଏ ଆଦି ସବୁ ସ୍ଥାନରେ ପ୍ରତି ହୋଟେଲରେ ବିଭିନ୍ନ ଢଙ୍ଗରେ ପଖାଳମାନ ପରସା ଯାଉଛି। ଧନୀ ହେଉ କି ଗରିବ, ସମସ୍ତେ ପଖାଳ ଖାଇବାକୁ ବହୁତ ପସନ୍ଦ କରନ୍ତି। ପୂର୍ବରୁ କେବଳ ଅଭାବ ଚାଷୀ ପରିବାରର ଚାଷୀ ପୁଅ ଯେତେବେଳେ ବିଲକୁ କାମରେ ଯାଉଥିଲା, ସେତେବେଳେ ଗାମୁଛାରେ ପଖାଳ କଂସାଟିଏ ବାନ୍ଧି ନେଇଯାଉଥିଲା। ବାସି ପଖାଳ ସାଙ୍ଗକୁ ଶାଗ ଭଜାଟେ ହେଲେ ପେଟ ପୁରି ଯାଉଥିଲା। 9 ତିଅଣ 6 ଭଜା ସେତେବେଳେ ଦରକାର ପଡୁନଥିଲା। କିଛି ବର୍ଷ ହେବ ସହରରେ ପଖାଳ ଚାହିଦା ବଢ଼ିବା ସାଙ୍ଗକୁ ହୋଟେଲରେ ମଧ୍ୟ ପଖାଳ ପରସା ଯାଉଛି। ଚଳିତ ବର୍ଷ ମାର୍ଚ୍ଚ ଆରମ୍ଭରୁ ଖରା ବଢ଼ିଯାଇଥିବାରୁ ଏବେଠୁ ପଖାଳ ଖାଇବାକୁ ନିରାମିଷ ବ୍ୟଞ୍ଜନ ସହିତ ଶୁଖୁଆ ପୋଡ଼ାର ମଜା ଲୋକମାନେ ଆନନ୍ଦ ନେଇସାରିଲେଣି। ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କରେ ଏବେ ନିରାମିଷ ପଖାଳ ମିଲ୍ 50 ଟଙ୍କାରୁ ଆରମ୍ଭ ହେଉଥିଲା ବେଳେ ଆମିଷ ପଖାଳ 150 ଟଙ୍କାରୁ ଆରମ୍ଭ ହେଉଛି। କେବଳ ଏତିକି ନୁହେଁ, ପଖାଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଯାଏ ବୋଲି ମଧ୍ୟ କିଛି ଡାକ୍ତର ମତ ପୋଷଣ କରିଛନ୍ତି। ପ୍ରତି ଓଡ଼ିଆଙ୍କ ପଖାଳ କଂସାରେ ମନ ଥାଏ। ଦିନକୁ ଥରେ ପଖାଳ ଖାଇବା ନିଶ୍ଚିନ୍ତ। ଏହି ପଖାଳ କେବଳ ମୁଣ୍ଡ ଆଉ ପେଟ ଥଣ୍ଡା କରେ ନାହିଁ, ଏଥିରେ ରହିଛି ଅନେକ ରୋଗ ପ୍ରତିରୋଧକ ଶକ୍ତି। ପଖାଳ ଖାଇବା ନେଇ ବରିଷ୍ଠ ଡାକ୍ତର ଇନ୍ଦ୍ରମଣି ଜେନା କହିଛନ୍ତି, ଉଷୁମ ଭାତଠାରୁ ପଖାଳରେ ଅଧିକ ପରିମାଣରେ ପୋଷକ ତତ୍ତ୍ୱ ରହିଛି। ଭାତରେ ପାଣି ପୁରାଇଲେ ଏହା ଫର୍ମେଣ୍ଟେସନ ହୋଇ vitamin B complex, vitamin C ସୃଷ୍ଟି କରିଥାଏ, ଯାହା ସହଜରେ ହଜମ ହୋଇଯାଏ। ଓଡ଼ିଶାର ଉତ୍ତପ୍ତ ଜଳବାୟୁ କାରଣରୁ ଆବାହମାନ କାଳରୁ ପଖାଳ ଖାଇବା ଆରମ୍ଭ ହୋଇଛି ବୋଲି ଡାକ୍ତର ଜେନା କୁହନ୍ତି। ପଖାଳ ଖାଇବା ଦ୍ୱାରା ଲୁଣ ଓ ଜଳ ଏକା ସାଙ୍ଗରେ ମିଳିଥାଏ। ଦେହରୁ ଝାଳ ବାହାରିବା ଦ୍ୱାରା ଲୁଣର ମାତ୍ରା କମିଥାଏ। ପଖାଳ ଖାଇବା ଦ୍ୱାରା ଏହା ପୂରଣ ହୋଇଥାଏ। ପଖାଳ ଭାତରେ କାର୍ବୋହାଇଡ୍ରେଟ୍ ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। 12 ଘଣ୍ଟା କିମ୍ବା 24 ଘଣ୍ଟା ଭାତରେ ପାଣି ପୁରାଇ ରଖିବା ଦ୍ୱାରା ଏହା ସାମାନ୍ୟ ଆମ୍ବିଳା ହୋଇଥାଏ, ଯାହାକୁ ଖାଇଲେ ଭିଟାମିନ୍ ସି ମଧ୍ୟ ମିଳେ। କିନ୍ତୁ ସଙ୍ଗେ ସଙ୍ଗେ ଗରମ ଭାତରେ ପାଣି ପୁରାଇ ଖାଇବା ଦ୍ୱାରା ସେହି ପରିମାଣର ଭିଟାମିନ୍ ମିଳିନଥାଏ ବୋଲି କହିଛନ୍ତି ଡାକ୍ତର ଜେନା। କିଛି ବର୍ଷ ପୂର୍ବରୁ ଏମ୍ସ ଭୁବନେଶ୍ୱର ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳ ଏବେ ଏହାର ତୋରାଣି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିଲା ବୋଲି କହୁଥିଲେ। ପଖାଳ ତୋରାଣିରେ କାର୍ବୋହାଇଡ୍ରେଟ୍ ଓ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ରହିଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ବାୟୋକେମିଷ୍ଟ୍ରି ବିଭାଗର ଅତିରିକ୍ତ ପ୍ରଫେସର ଏବଂ ଏମ୍ସ ଭୁବନେଶ୍ୱରର କ୍ଲିନିକାଲ ମାଇକ୍ରୋବାୟୋଲୋଜି ରିସର୍ଚ୍ଚ ପାଇଁ ଉତ୍କର୍ଷ କେନ୍ଦ୍ରର ମୁଖ୍ୟ ବାଲାମୁରୁଗାନ ରାମଦାସ 2019 ମସିହାରୁ ପଖାଳ ବିଷୟରେ ଅଧ୍ୟୟନ କରୁଛନ୍ତି। ତେଣୁ ପଖାଳ ଭାତରେ ପ୍ରଚୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ବୋଲି ବିଭିନ୍ନ ଡାକ୍ତରମାନେ ମତପୋଷଣ କରିବା ପରେ ପଖାଳର ଚାହିଦା ଆହୁରି ବଢ଼ିଯାଇଛି। ଆଜିର ଏହି ସ୍ୱତନ୍ତ୍ର ପଖାଳ ଦିବସ ଉପଲକ୍ଷେ ସାରାମାମା ସ୍ମାଇଲ୍ ଟିଭିର ସମସ୍ତ ଦର୍ଶକମାନଙ୍କୁ ଏବଂ ସମସ୍ତ ଶ୍ରୋତାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଶେଷରେ ଏତିକି କହିବୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।